ଜଣେଇବାକୁ କିଏ କରୁଛି ଷଡ଼ଯନ୍ତ୍ର? ମେଡିକାଲ ବୋର୍ଡ ରିପୋର୍ଟ ପରେ ବି ପୁଣି ମାନସିକ ସ୍ଥିତି ଯାଞ୍ଚ ନେଇ ଆବେଦନ କାହିଁକି? ଗୋପାଳକୁ ସୁପାରି ଦେଇ ହତ୍ୟା କରାଯାଇଛି କି ନବଦାସକୁ? ଦାଦନ ଯାତନାର କରୁଣ କାହାଣୀ, ଭିଡିଓ କଲ୍ କଲେ ମାରି ମାରି ଜୀବନରୁ ମାରିଦେଲେ। ତାମିଲନାଡୁରେ ଦାଦନ ଖଟିବାକୁ ଯାଇଥିବା ଗଜପତିର ଯୁବକଙ୍କ ମୃତ୍ୟୁ, ଯାତ୍ରା ପେଣ୍ଡାଲ ପାଇଁ ଲକ୍ଷ୍ମଣ ରେଖା ଟାଣିଲେ ସରକାର, ପେଣ୍ଡାଲ ଉପରେ ନଗ୍ନ ନୃତ୍ୟ ନାଟିକାକୁ ନା। ଦେଖନ୍ତୁ ପ୍ରାଇମ ଓଡ଼ିଶା ଆଜି ସନ୍ଧ୍ୟା 7ଟାରେ।